ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା କାଳୀ। ସେଇଥିପାଇଁ ପ୍ରସ୍ତୁତ ହେଉଛି କଟକ ସହର। ଆଉ ହାତରେ କମ ସମୟ ଥିବାରୁ ମୂର୍ତ୍ତି ଦୋମାଟିଆ ଓ ଖଡ଼ି ଚଢ଼ା କରିବା ପାଇଁ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ଚଳିତ ବର୍ଷ କରୋନା କଟକଣା ଭିତରେ ଦୁର୍ଗାପୂଜା ଭଳି କଟକ ସହରରେ ହେବ କାଳୀପୂଜା। ସହରର ପ୍ରାୟ 70ରୁ ଉର୍ଦ୍ଧ ମଣ୍ଡପରେ କାଳୀପୂଜା ହେବ। ସମସ୍ତ ପୂଜା କମିଟି ଗାଇଡଲାଇନ ମାନି ପୂଜା କରିପାରିବେ। ଏଥିସହିତ ଭସାଣୀ ପାଇଁ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ କରାଯାଇ କାଳୀ ମେଢ଼ ବିସର୍ଜନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ପୂଜା କମିଟି ଓ ଶାନ୍ତି କମିଟି ସହ ବୈଠକ ସରିଛି। ତେବେ ମଧ୍ୟରାତ୍ରିରେ ପୂଜା ହେଉଥିବାରୁ ଲୋକଙ୍କ ଗହଳି ରହିବ ନାହିଁ, ତେଣୁ ମଣ୍ଡପ ସାମ୍ନାରୁ ପରଦା ହଟାଇ ପୂଜା ପାଇଁ ପୂଜା କମିଟି ଅନୁମତି ମାଗିଛନ୍ତି। ଏନେଇ ଆଲୋଚନା ଚାଲିଥିବା କହିଛନ୍ତି ସିପି। ଆମର କାଳୀ ପୂଜା ପାଇଁ ଯେଉଁ ନିର୍ଦ୍ଦେଶାବଳୀ କୋଭିଡ଼ କଟକଣା ରହିଛି ସରକାରଙ୍କ ତରଫରୁ, ତାକୁ ପାଳନ କରି କାଳୀ ପୂଜା କରାଯିବା ପାଇଁ ଅନୁରୋଧ କରାଗଲା। ଏଥିରେ ସମସ୍ତ ପୂଜା କମିଟି ଏକମତ ହୋଇଛନ୍ତି। କାଳୀ ପୂଜା ପରେ ଭସାଣୀ ଶନିବାର ଅର୍ଥାତ 6 ତାରିଖରେ ହେବ ବୋଲି ସ୍ଥିରୀକୃତ କରାଯାଇଛି ପରମ୍ପରା ମୁତାବିକ। ଆଉ ଯେମିତି ସରକାର ନିର୍ଦ୍ଦେଶନାମା ରହିଛି ଭସାଣୀ ନିରାଡ଼ମ୍ବର ଭାବରେ କରିବା କଥା, ସେ ନିଷ୍ପତ୍ତି ନିଆଯାଇଛି। ଆଉ ତା ବ୍ୟତୀତ ଗୋଟେ ଆମକୁ ଅନୁରୋଧ ଥିଲା ଯେ ଯେହେତୁ ପୂଜା ତ ମଧ୍ୟରାତ୍ରିରେ ହୁଏ, ସେଥିପାଇଁ ଅନୁରୋଧ ଥିଲା ମଧ୍ୟରାତ୍ରି ପୂଜା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେଥିପାଇଁ ରିକ୍ୱେଷ୍ଟ କରାଯାଇଥିଲା, ସେହି ଅନୁସାରେ ବ୍ୟବସ୍ଥା କରାଯିବ। ପ୍ରଥମେ ଆମେ ଏକମାଟିଆ କରିବୁ, ନଡ଼ା ବନ୍ଧା କରିବୁ, ନଡ଼ା ବାନ୍ଧି ସାରିଲା ପରେ ଏକମାଟିଆ କରିବୁ, ତାପରେ ଆଗେ ଦୋମାଟିଆ ଚାଲିଛି, ତାପରେ ଦୋମାଟିଆ ଶୁଖିଲେ ଖଡ଼ି ଲାଗିବ, ରଙ୍ଗ ଫଙ୍ଗ ହେବ ଆରମ୍ଭ, ତେଣୁ ଜୋରଜାର କାମ ଚାଲିଛି। ଚଳିତ ବର୍ଷ ମହାମାରୀକୁ ଦୃଷ୍ଟିରେ ରଖି ନିରାଡ଼ମ୍ବର ଭାବରେ କେବଳ ପୂଜା ଓ ବିଧି ରକ୍ଷା କରି ପୂଜା ପାଇବେ ମା। ପୂଜା ମଣ୍ଡପରେ ପୂଜା ସମୟରେ 7 ଜଣ କର୍ମଚାରୀ ରହିବେ। କୌଣସି ଭକ୍ତଙ୍କୁ ଅନୁମତି ଦିଆଯିବନି। ମଣ୍ଡପମାନଙ୍କରେ ଅବାଧ ପୂଜା କରାଯିବ। 4 ତାରିଖ ପୂଜା ପରେ 6 ତାରିଖ ମାଙ୍କ ବିସର୍ଜନ କରାଯିବ। ବିଗତ ଦଶହରାକୁ ଆମେ କୋଭିଡ କଟକଣା ଭିତରେ ଛୋଟ ମୂର୍ତ୍ତି ବିନା ସାଜସଜାରେ ପରଦା ଆଢୁଆଳରେ ଏବଂ ବିନା ବାଦ୍ୟଯନ୍ତ୍ରରେ ଆମେ ନେଇ ମାଆଙ୍କୁ ଭସାଣି କଲୁ। ତେଣୁ ଏହା ଏକ ଐତିହାସିକ ବାର୍ତ୍ତା ସାରା ଦେଶକୁ ଯାଇଛି। ତେଣୁ ଆମେ ମଧ୍ୟ କାଳୀ ପୂଜାକୁ ସେହିଭଳି ନିରାଡ଼ମ୍ବର ଭାବେ ପରଦା ଆଢୁଆଳରେ ପୂଜା କରିବୁ ଏବଂ 4 ତାରିଖ ଦିନ ପୂଜା କରିବୁ, 5 ତାରିଖ ଦିନ ବିଶ୍ରାମ, ମଧ୍ୟରାତ୍ରିରେ ପୂଜା ହେବ ରାତି 12 ପରେ, 5 ତାରିଖ ଭୋର ପୂଜା ସରିବ, 6 ତାରିଖ ସକାଳ 8 ବେଳୁ ଆମେ ମାଆଙ୍କୁ ନେଇ ପୁରୀ ଘାଟରେ ସମସ୍ତ 70 ପ୍ରାୟ ମେଢ଼କୁ ଆମେ ବିସର୍ଜିତ କରିବୁ। ନା ଆମେ ଏଇ କଥା କହିଥିଲୁ ଯେ ମାଆଙ୍କ ପାଖରେ ଗୋଟେ ବଳି ପଡ଼େ, ପାଣି କଖାରୁ ବଳି ପଡ଼େ, ତେଣୁ ରାତି 12 ପୂଜା ଭୋର 4 ବେଳକୁ ସରିବ। ତେଣୁ ଏଠି କେହି ଦର୍ଶକ ନଥାନ୍ତି, ଯେଉଁ 7 ଜଣ ମଧ୍ୟ ସରକାର କହିଛନ୍ତି, 7 ଜଣ ମଧ୍ୟ ମଣ୍ଡପରେ ନଥିବେ, ମଣ୍ଡପରେ 2-3 ଜଣ ଥିବେ, ତେଣୁ ସେ ସମୟରେ ପର୍ଦା ଖୋଲାରେ ହିଁ ପୂଜା କରିବାର କୌଣସି ଅସୁବିଧା ନାହିଁ, କେହି ଦର୍ଶକ ଦେଖିବେ। ଏଇ କଥା ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ, ସେ ତାକୁ ବିଚାରାଧୀନ ରଖିଛନ୍ତି। ଚଳିତ ବର୍ଷ ଦୁର୍ଗାପୂଜା ଭଳି ମାଆଙ୍କ କାଳୀପୂଜା ମଧ୍ୟ ଫିକା। କେବଳ ପୂଜାବିଧି ପରମ୍ପରା ରକ୍ଷା କରି ପୂଜା କରାଯିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।